ଶୁଣିବା ଶୁଣିବା ତ ଗପ ଶୁଣିଲା ପରେ ମୁଁ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେବ ହେଲା। ହଉ ଠିକ ଅଛି। ଶୁଣ, ବଣ ଭିତରେ ଗୋଟେ ଠେକୁଆ ରହୁଥିଲା ହେଲା। ଠେକୁଆ କଇଁଛ ଗପ ଶୁଣିଛ? ଶୁଣିଛ? ଶୁଣିନା? ହଉ ଶୁଣ, ବଣ ଭିତରେ ଗୋଟେ ଠେକୁଆ ରହୁଥିଲା। ସେ ଝରଣା ପାଣି ପିଇବାକୁ ଯାଉଥିଲା। କିଏ ରହୁଥିଲା ବଣ ଭିତରେ? ସେ କଣ କରିବାକୁ ଯାଉଥିଲା? ସେ କଣ କରିବାକୁ ଯାଉଥିଲା? ପାଣି ପିଇବାକୁ ଯାଉଥିଲା। ସେଇ ଝରଣାରେ ଗୋଟେ କଇଁଛ ରହୁଥିଲା। ସେ ଝରଣାରେ କିଏ ରହୁଥିଲା? କଇଁଛ। କଇଁଛ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। କିଏ କିଏ ସାଙ୍ଗ ହୋଇ ଖେଳୁଥିଲେ? କଇଁଛ ଓ ଠେକୁଆ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା। ଠେକୁଆ ଖୁବ୍ ଜୋରରେ ଦୌଡ଼େନି? ଆଚ୍ଛା। କଇଁଛ ଧୀରେ ଧୀରେ ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ନିଜକୁ ବଡ଼ ବୋଲି ଭାବୁଥିଲା। ବୋଲେ ମୁଁ ପୁରା ସ୍ପିଡ୍ ଚାଲି ପାରୁଛି, ମୁଁ ବଡ଼। କଇଁଛ ତ ଚାଲି ପାରୁନି, ଧୀରେ ଧୀରେ ଚାଲୁଛି। କଇଁଛ ତ ଚାଲି ପାରୁନି, ଧୀରେ ଧୀରେ ଚାଲୁଛି, ତେଣୁ କରି ମୁଁ ହେଲି ବଡ଼। ପାଇବନି? ଶୁଣ, ଦିନେ ଠେକୁଆ କହିଲା, ଏ ଠେକୁଆ କଣ କହୁ ଶୁଣ, ସଙ୍ଗାତ ଆଜି ଦୌଡ଼ା ଦୌଡ଼ି ଖେଳ ଖେଳିବା ହଲନି। ସେଠୁ ଆଗରେ ତାଳ ଗଛ ଦେଖାଯାଉଛି, ତାକୁ ଆଗ ଯେ ଛୁଇଁ ପାରିବ ସେ ଜିତିବ ହେଲା। ଠେକୁଆ କଥାରେ କଇଁଛ ସେଠୁ କଣ ହେଲା, ରାଜି ହେଇଗଲା। କାହିଁ କହିଲା? କହିଲା ହଉ ଦେଖିବା କଇଁଛ ଜିତୁଛି ନା ଠେକୁଆ ଜିତୁଛି କି ମୁଁ ଜିତୁଛି। କହିଲା କିଏ ଜିତି ପାରୁଥିବ। ଶୁଣ, ଦୁହିଁଙ୍କ ମଧ୍ୟରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ିକି ପଳେଇଲା ହେଲା। ଖୁବ୍ ଜୋରରେ ଦୌଡ଼ିକି ପଳେଇଲା। ସେଠୁ ତାପରେ ପଛକୁ ଚାହିଁ ଦେଖିଲା କଇଁଛ ବହୁତ ଦୂରରେ ଅଛି। ସିଏ ସେଠୁ ଭାବିଲା ମନେ ମନେ କଇଁଛ ତ ଖୁବ୍ ଧୀରେ ଧୀରେ ଚାଲୁଛି, ମୁଁ କିଛି ସମୟ ଗଛ ଛାଇରେ ଟିକେ ବସି ପଡ଼େ। ବହୁତ ଦୌଡ଼ି ଦୌଡ଼ି ଆସିଲାଣି। ସେଠୁ ତାପରେ ସେ କଣ କଲା ନା ଏକା ଦୌଡ଼ାରେ ତାଳ ଗଛ ପାଖରେ ସେଠୁ କହିଲା ମୁଁ ଟିକେ ବସି ପଡ଼େ, ତାପରେ ଏକା ଦୌଡ଼ ମାରିବି ଯେ ଏକାଥରେ ଯାଇକି ତାଳ ଗଛ ପାଖରେ ପହଞ୍ଚିଯିବି। ସେଇ କଥା ଭାବି କଣ କଲା ନା ଠେକୁଆ ଗଛ ଛାଇ ତଳେ ଟିକେ ବସି ପଡ଼ିଲା ହେଲା। ସେଠୁ ଥଣ୍ଡା ପବନ ବହୁଥିଲା। ଠେକୁଆକୁ ସେଠୁ କଣ ହେଲା, ଟିକେ ନିଦ ଲାଗିଲା। ସେ ଏମିତି ଢୋଳୁ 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 ଶୋଇପଡ଼ିଛି। ଏମିତି ଶୋଇପଡ଼ିଛି ଠେକୁଆ। ସେଠୁ କଇଁଛ ତାର ଧୀରେ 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 ଚାଲି ଆସୁଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। ଧୀରେ ଧୀରେ ତାର ଚାଲିଛି। କେତେବେଳେ ପରେ ଠେକୁଆର ନିଦ ଭାଙ୍ଗିଲା। ଠେକୁଆ ଉଠିଲା, ଦେଖିଲା ସେ ପଛକୁ ଚାହିଁ ଦେଖିଲା କିଏ ନାହିଁ, କଇଁଛ ନାହିଁ। ଠେକୁଆ ପୁରା ଧଡ଼ପଡ଼ ହୋଇ ଉଠିକି ଆଗକୁ ଏବେ ଜୋର ଦୌଡ଼ିଲା, ହେଲେ ପାରିଲା ନାହିଁ। ସେତେବେଳକୁ କଇଁଛ ଯାଇକି ତାଳ ଗଛ ପାଖରେ ପହଞ୍ଚିଗଲାଣି ହେଲା।